ପୂଜା ସରିଲା ପରେ ଆମେ ମାଛ ମାଙ୍କ ପାଇଁ କିଛି ଜଳଖିଆର ବ୍ୟବସ୍ଥା କରିଥିଲୁ। ସେ ଜଳଖିଆର ପ୍ରଥମେ ଆମର ଯେଉଁ ମାନ ପରୀକ୍ଷା କରାଯାଏ, ଜଳଖିଆରେ କିଛି ଯଦି ଅପମିଶ୍ରଣ ହୋଇଥାଏ ତାହେଲେ ଆମକୁ କିଛି ଜଣାପଡ଼ିବ। ଆଗେ ଜଳଖିଆର ମାନ ପରୀକ୍ଷା ଆଗେ ମୁଁ କହୁଛି, ମାନ ପରୀକ୍ଷା କଲା କିଛି ନାହିଁ। ଏବେ ମାନ ପରୀକ୍ଷା ସରିଯାଇଛି, ବର୍ତ୍ତମାନ ବାପା ମା ମାନେ ଆମକୁ ଦିଆହେଉଛି ପିଲାକୁ ଦେଖୁଛୁ। ଆରେ ଆ କର ଓ ନେ ନିଏ ଦୋସ ନେ।